ମତେ ବି ବହୁତ ଭଲ ଲାଗିଲା ଶହୀଦ ବାଜି ରାଉତଙ୍କ ନାଁରେ ଗୋଟେ ନାଇଟ କପ୍ ଏଠି ଯୁବକ ବନ୍ଧୁମାନେ ଇଏ ବାଜି ଚୌକ ଅଞ୍ଚଳର ବାଜି ଚୌକ ବଜାର ଅଞ୍ଚଳର ଯୁବକ ବନ୍ଧୁମାନେ ଏହାକୁ ଆୟୋଜନ କଲେ ଇଏ ଉଦ୍ୟମ ପାଇଁ ଏ ଆୟୋଜନ ପାଇଁ ତାଙ୍କୁ ଅନେକ ଅନେକ ସାଧୁବାଦ ଅନେକ ଅନେକ ଧନ୍ୟବାଦ ଢେଙ୍କାନାଳ ସହରର ବିଭିନ୍ନ ଟିମ୍ ଗୁଡ଼ିକ ବୋଧ ହୁଏ 8-10 ଟିମ୍ ଖେଳିବା ଆରମ୍ଭ କରିଥିବେ ତା ଭିତରୁ ଆଜି 2 ଟିମ୍ ଫାଇନାଲ ମ୍ୟାଚ୍ରେ ଆସିକି ପହଞ୍ଚିଲେ ଭଲ ଖେଳ ହେଲା ସମାଜରେ ଖେଳୁଆଡ଼ ମନୋଭାବ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ର ବହୁତ ଆବଶ୍ୟକତା ଅଛି ଢେଙ୍କାନାଳ ସହର ତା ପାଇଁ ସଦାବେଳେ ତା'ର ପରିଚୟ ଅଛି ତା'ର ସ୍ପିରିଟ୍ ଅଛି ଏ ଢେଙ୍କାନାଳ ସ୍ପିରିଟ୍ ପାଇଁ ବହୁତ ବହୁତ ଅଭିନନ୍ଦନ ସାର୍ ଯଦି ଦେଖିବା ରାଜ୍ୟ ସରକାରଙ୍କ ଖଣି ମନ୍ତ୍ରୀଙ୍କ ବିଷୟରେ ହାଇକୋର୍ଟ ଗୋଟେ ରାୟ ଦେଇଛି ତାଙ୍କ ସାଙ୍ଗେ ସଙ୍ଗୀନ ଦଫା ଲାଗିଛି ଏବଂ ଏହାକୁ ପ୍ରମୁଖ ବିରୋଧୀ ଦଳ ହିସାବରେ ବିଜେପି କେବଳ ଗୋଟେ ସାମ୍ବାଦିକ ସମ୍ମିଳନ କରି ଚୁପ୍ ବସିଛି ଆନ୍ଦୋଳନ ହେବ ନା ଆପଣ ସେମିତି ଚୁପ୍ ବସିବେ ଏଭଳି ଗୋଟେ ଘଟଣା ଦେଖିକି ଦେଖନ୍ତୁ ଆପଣ ତ କହିଲେ ସାମ୍ବାଦିକ ସମ୍ମିଳନୀ ହେଲା ଚୁପ୍ କୋଉଠି ବସିଲେ ଦେଖନ୍ତୁ ମୋର ଗୋଟିଏ ମତ ଇଏ ସରକାର ଉପରେ ଅଛି ଯେ ଏ ସରକାରରେ ଅନେକ ଦାୟିତ୍ୱଧାରୀ ଲୋକମାନେ ମନ୍ତ୍ରୀ ହୁଅନ୍ତୁ କିମ୍ବା କିଛି ନିର୍ଦ୍ଦିଷ୍ଟ ଅଧିକାରୀ ହୁଅନ୍ତୁ କିମ୍ବା ୟାଙ୍କର ବିଧାୟକମାନେ ହୁଅନ୍ତୁ ଲମ୍ବା ସମୟ ଶାସନରେ ରହିଥିବା କାରଣରୁ ଗୋଟେ ମନ ଭିତରେ ଦମ୍ଭ ଆସିଗଲାଣି ଆତ୍ମବଡ଼ିମା ଆସିଗଲାଣି ଅହଂକାର ଆସିଗଲାଣି ଯେ ଆମେ ଆଇନରୁ ଉପରେ ଗଣତନ୍ତ୍ରରେ ଯେତେବେଳେ ଦାୟିତ୍ୱଧାରୀମାନେ ଦାୟିତ୍ୱରେ ଥିବା ଲୋକମାନେ ନିଜକୁ ଆଇନରୁ ଉପରେ ଭାବିବେ ତାହେଲେ ବହୁତ ଚିନ୍ତାଜନକ ଅବସ୍ଥା ଦେଖାଦିଏ ସେଭଳିଆ ଗୋଟିଏ ଲକ୍ଷଣ ଏଠି ଦେଖାଗଲାଣି ଡଜନ ଡଜନ ମନ୍ତ୍ରୀଙ୍କ ନାଁରେ ବିଭିନ୍ନ ପ୍ରକାର ଫୌଜଦାରୀ ମାମଲାର ଅଭିଯୋଗ ଗୁଡ଼ିକ କେବଳ ଅଭିଯୋଗ ନୁହେଁ କୋର୍ଟ ଏହି ଯେଉଁ କଥା ଆପଣ ଉଠାଇଲେ କୋର୍ଟ ପ୍ରଦତ୍ତ ଟିପ୍ପଣୀ ଇଏ ବହୁତ ଗମ୍ଭୀର ନା କାହାକୁ ଫରକ ପଡ଼ୁଛି ଆପଣ ସାମାଜିକ ଜୀବନରେ ନୈତିକତାଟା ସବୁଠୁ ବଡ଼ ଡେମୋକ୍ରାସିରେ ବହୁତ ବଡ଼ ବିରୋଧୀ ଦଳ ତା କାମ କରିବ କିନ୍ତୁ ଯେଉଁମାନେ ଶାସନରେ ଅଛନ୍ତି ତାଙ୍କର ଦାୟିତ୍ୱ ଅଧିକା ଗଣତନ୍ତ୍ରରେ ମୁଖ୍ୟମନ୍ତ୍ରୀଙ୍କୁ ସେ ବିଷୟରେ ଭାବିବା ପାଇଁ ପଡ଼ିବ 2-4 ଜଣ ବଡ଼ ବଡ଼ ଅଧିକାରୀ ଅଛନ୍ତି ଯେଉଁମାନଙ୍କ ନାଁରେ ଅତୀତରେ ଚିଟ୍ ଫଣ୍ଡ କେସ୍ରେ ବିବାଦିତ ବ୍ୟକ୍ତିମାନଙ୍କ ଡାଇରୀରେ ନାଁ ଥିଲା ତାଙ୍କୁ ତାଙ୍କ ନିର୍ଦ୍ଦିଷ୍ଟ ଦାୟିତ୍ୱରେ ଥିବା ସମୟରେ ଏ ଅଭିଯୋଗ ଆସିଥିବା କାରଣ ସେ ଦାୟିତ୍ୱରୁ ମୁକ୍ତ କରିକି ଇଆଡ଼େ ସିଆଡ଼େ ପଠାଇ ଦିଆଗଲେ ସେମାନେ ବି ଆଜି ପ୍ରଭାବଶାଳୀ ଅଛନ୍ତି ବିଧାୟକମାନଙ୍କ ନାଁରେ କୋର୍ଟ ଡିରେକ୍ସନ୍ ଦେଉଛି ମହିଳାମାନେ ଆପତ୍ତି କରୁଛନ୍ତି ୟାଠୁ ଆଉ କ'ଣ ବିରୋଧୀ ଦଳ ତା ଦାୟିତ୍ୱ ପୁରା କରିବ ଆପଣ ନିଶ୍ଚିତ ରୁହନ୍ତୁ କିନ୍ତୁ ଗଣତନ୍ତ୍ରରେ ଯେମାନେ ଦାୟିତ୍ୱ ଅଛନ୍ତି ସେମାନେ ମାନେ ଫଳନ୍ତି ଗଛ ଅଧିକା ନଇମା ଦରକାର ଏ ତାଳ ଗଛ ନୁହେଁ ଫଳନ୍ତି ଆମ୍ବ ଗଛ ଡେମୋକ୍ରାସିରେ ଯେଉଁମାନେ ଦାୟିତ୍ୱରେ ଥାନ୍ତି ସେମାନଙ୍କ ଦାୟିତ୍ୱ ଅଧିକା